ଆଜି ଓଡ଼ିଶାରେ ସ୍ୱତନ୍ତ୍ର ଶିକ୍ଷାରେ ପ୍ରଶିକ୍ଷଣ ନେଇଥିବା ଆଶାୟୀମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ଅଲ୍ ଓଡ଼ିଶା ସ୍ୱତନ୍ତ୍ର ଶିକ୍ଷା ପ୍ରଶିକ୍ଷଣ ଅନୁଷ୍ଠାନ ଫେଡେରେସନର ସଭାପତି ଡକ୍ଟର ବିଭୂତିଭୂଷଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରେସ୍ମିଟ୍ରେ ସମ୍ପାଦକ ଡକ୍ଟର ନାରାୟଣ ଚନ୍ଦ୍ର ପତି ଓ ସମସ୍ତ ପ୍ରଶିକ୍ଷଣ ଅନୁଷ୍ଠାନର ମୁଖ୍ୟମାନେ ଉପସ୍ଥିତ ଥିଲେ। ଏହି ପ୍ରେସ୍ମିଟ୍ରେ ପ୍ରଥମେ ନୂତନ ସରକାରଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଏହାପରେ ସମ୍ପାଦକ ଡକ୍ଟର ପତି କହିଛନ୍ତି ଯେ ସ୍ୱତନ୍ତ୍ର ଶିକ୍ଷା ହେଉଛି ଜଣେ ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବାର ମାଧ୍ୟମ ଏବଂ 2015 ପରଠାରୁ ଓଡ଼ିଶାରେ NCT ଏବଂ ଭାରତୀୟ ପୁନର୍ବାସ ପରିଷଦର ନିୟମ ଅନୁସାରେ 2 ବର୍ଷିଆ ସ୍ୱତନ୍ତ୍ର ଶିକ୍ଷା B.Ed ଶିକ୍ଷା ଅଦ୍ୟାବଧି ଦିଆଯାଉଛି, ଯାହାକି 2015 ପୂର୍ବରୁ 1 ବର୍ଷିଆ ପାଠ୍ୟକ୍ରମ ଭାବେ ଚାଲୁଥିଲା। କିନ୍ତୁ ବର୍ତ୍ତମାନ କନିଷ୍ଠ ଶିକ୍ଷକ ନିଯୁକ୍ତିରେ 2 ବର୍ଷିଆ ସ୍ୱତନ୍ତ୍ର ଶିକ୍ଷା B.Ed ଯୋଗ୍ୟ ନୁହେଁ ବୋଲି ଦର୍ଶାଯାଇଛି। କାଗଜପତ୍ର ଯାଞ୍ଚ ସମୟରେ ସେହି ଆଶାୟୀମାନଙ୍କୁ ବାଦ୍ ଦିଆଯାଇଛି। ଏହାଫଳରେ ଅନେକ ଆଶାୟୀ ଚିନ୍ତାଗ୍ରସ୍ତ ଅଛନ୍ତି। ସାଧାରଣ ବିଦ୍ୟାଳୟଗୁଡ଼ିକରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ PWD ଆକ୍ଟ 1995, RPWD ଆକ୍ଟ 2016 ଏବଂ RTE ଆକ୍ଟ 2009 ରହିଛି। ଏସବୁ ଥିଲେ ମଧ୍ୟ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହୋଇନାହିଁ ବୋଲି ଡକ୍ଟର ପତି କହିଛନ୍ତି। ସଭାପତି ଡକ୍ଟର ମହାପାତ୍ର କହିଛନ୍ତି ଯେ ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନେ ଶିକ୍ଷା ଗ୍ରହଣ କରୁଥିଲେ ମଧ୍ୟ ସେମାନଙ୍କୁ ଉତ୍ତମ ଶିକ୍ଷା ଦାନ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ଯଥେଷ୍ଟ ଆବଶ୍ୟକତା ରହିଥିଲେ ତାହା ଆଜି ପର୍ଯ୍ୟନ୍ତ ହୋଇନାହିଁ। ସ୍ୱତନ୍ତ୍ର ଶିକ୍ଷାରେ ଡିପ୍ଲୋମା, B.Ed ଓ MED କରି ଭାରତୀୟ ପୁନର୍ବାସ ପରିଷଦରେ ନାମ ପଞ୍ଜୀକରଣ କରି ବସିଥିବା ଆଶାୟୀମାନଙ୍କ ଭବିଷ୍ୟତ ଅନ୍ଧାରରେ। ନିଯୁକ୍ତିର ସୁଯୋଗ ନ ମିଳିଲେ ଆଗାମୀ ଦିନରେ ଏହି ପାଠ ପଢ଼ିବାକୁ କେହି ଆଗ୍ରହୀ ହେବେ ନାହିଁ ଏବଂ ସମସ୍ତ ସ୍ୱତନ୍ତ୍ର ଶିକ୍ଷା ମହାବିଦ୍ୟାଳୟଗୁଡ଼ିକ ଅଚଳ ହୋଇଯିବ ବୋଲି ଡକ୍ଟର ପତି କହିଥିଲେ। ତେଣୁ ମୋର କହିବାର କଥା ଯେ 2023 ମସିହାରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ହେଉଛି 2 ବର୍ଷିଆ ପିଲାମାନେ ସେଥିପାଇଁ ତାଙ୍କୁ ପ୍ରଥମ ନିଅନ୍ତି। ଦ୍ୱିତୀୟ କଥା ହେଲା ମିନିମମ୍ କ୍ୱାଲିଫିକେସନ ଯେତେବେଳେ ଦେଇଛନ୍ତି ମିନିମମ୍ କ୍ୱାଲିଫିକେସନ ନର୍ମ ଅନୁସାରେ ଜଣେ 2 ବର୍ଷିଆ ବିଡ଼ି କରିଦେଲା କ'ଣ ଅସୁବିଧା ହେଲା। ତୃତୀୟ କଥା ହେଲେ ଦିଲ୍ଲୀ ହାଇକୋର୍ଟ ଆଉ ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ତାକୁ ପାଳନ କର। ଏହି ସମସ୍ତ ବିଷୟକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ଗଣଶିକ୍ଷା ବିଭାଗ ଗମ୍ଭୀରତାର ସହ ନେଇ ସ୍ୱତନ୍ତ୍ର ଶିକ୍ଷାକୁ ଓଡ଼ିଶାରେ ଆଦୃତ କରି ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ବିଶେଷ ଅନୁରୋଧ କରିଛନ୍ତି। ଆମର ଯେଉଁ ମାନେ ଆମର ଯେଉଁ ବିଭାଗ ଆମେ ଯେଉଁ ବିଭାଗ ବା ଯେଉଁ ଆଇନ ଅଣ୍ଡରରେ ଆମେ ଫଙ୍କସନ୍ କରୁଛୁ ସେଇଟା ହେଉଛି ପର୍ସନ୍ସ ଉଇଥ୍ ରାଇଟ୍ସ ଅଫ୍ ପର୍ସନ୍ସ ଉଇଥ୍ ଡିସାବିଲିଟି ଆକ୍ଟ 2016 ଆଉ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ଆକ୍ଟ 1992। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।